ପିଲାମାନେ ଭଲ ଅଛ? ଆମେ ବହୁତ ବହୁତ କୋଉ ବିଷୟରେ ସବୁ ପଢୁଛେ? ଆମେ 1 2 ପଢିଲେ, ଗୀତ ଗପ ସବୁ ପଢିଲେ, ଗ୍ରୀଷ୍ମ ବର୍ଷା ଗଲା, 12 ମାସର ନାଁ ଗଲା, ଏବିସି ଦେଇଛି, ପରିବାର ବିଷୟରେ ଗଲା, ଋତୁ ବିଷୟରେ ଗଲା। ଆଜି ଆମେ ଔଷଧୀୟ ଗୁଣ ବିଷୟରେ ଜାଣିବା। ହେଲା, କୋଉ ବିଷୟରେ ଜାଣିବା? କେଉଁ ପତ୍ରରୁ କେଉଁ ଔଷଧୀୟ ଗୁଣ ସବୁ ବାହାରେ, ଆମେ ଜାଣିବା। ଦେଖ, ମୁଁ ଗୋଟେ ଗୋଟେ ଦେଖେଇବି, ତମେ ଦେଖିବ, କହିବ। ଏଇଟା ପିଲା କଣ କୁହ? ଘି କୁଆଁରୀ। ଘି କୁଆଁରୀ ଉପକାରିତା କଣ? ମୁଁ କହୁଛି, ଶୁଣ, ମୁଁ କହୁଛି। ଘି କୁଆଁରୀ ଗଛ, ଏହା ଚର୍ମକୁ ସୂର୍ଯ୍ୟ କିରଣର ଦୁଷ୍ପ୍ରଭାବକୁ ରକ୍ଷା କରେ। ମାନେ କଣ? ଘି କୁଆଁରୀ ଲଗେଇଲେ ସୂର୍ଯ୍ୟ କିରଣ ଯୋଉ ପ୍ରଭାବଟା ପଡୁଛି, ରକ୍ଷା କରେ। କଣ କରେ? ଜଳି ଯାଇଥିବା, କଟି ଯାଇଥିବା ଜାଗାରେ ଘି କୁଆଁରୀ ଲଗେଇଲେ ଉପଶମ ମିଳିଥାଏ। ଓଜନ କମାଇବାରେ ମଧ୍ୟ ଘି କୁଆଁରୀ ସାହାଯ୍ୟ କରେ। କଣ କରେ? ଘି କୁଆଁରୀ ସାହାଯ୍ୟ କରେ। ଆମ ଶରୀରର ପାଚନ କ୍ରିୟାକୁ ସୁଦୃଢ଼ କରେ। ମୁହଁରୁ ଦାଗ, କୁହ, ଶୁଣ, ମୁହଁର ଦାଗକୁ କଣ କରେ? ଘି କୁଆଁରୀ ଭଲ କରେ। ବ୍ରଣ ଦାଗକୁ ଭଲ କରେ। ହୃଦୟ ରୋଗ ପାଇଁ ବହୁତ ଆରାମଦାୟକ, ଏଗୁଡ଼ାକ ଲାଭଦାୟକ। କେଶର ସମସ୍ୟାକୁ ମଧ୍ୟ ଏହା ଦୂର କରିଥାଏ। କଣ କରିଥାଏ? ଘି କୁଆଁରୀ କେଶର ସମସ୍ୟାକୁ ମଧ୍ୟ ଦୂର କରିଥାଏ। ତାପରେ ଏଇଟା ଦେଖ, ଘି କୁଆଁରୀର ଉପକାରିତା ବିଷୟରେ ଜାଣିଲ, କେତେ ରୋଗକୁ ସେ ଭଲ କରୁଛି। ସେ ଦେଖ, ଏଇଟା କଣ? ଏଇଟା କଣ ଦେଖ? ତୁଳସୀ ପତ୍ର। ତୁଳସୀ ପତ୍ରର ଉପକାରିତା ବିଷୟରେ ଜାଣିବା। ତୁଳସୀ କାଶ ରୋଗ ପାଇଁ ଏହା ଏକ ଉତ୍ତମ ଔଷଧ। କଣ କରେ? କାଶକୁ ଭଲ କରେ। ତମେ ଘରେ ଯେତେବେଳେ କାଶ ହଉଥିବ, ତମ ମାନେ ବୋଉ ମାନେ କଣ ସବୁ କଣ କରୁଛ? ତମ ବୋଉ ତୁଳସୀ ପତ୍ରକୁ ଛେଚିକି ତାକୁ ଉଷୁମ କରିକି ମହୁ ପକେଇକି ପିଇବାକୁ ଦଉଛନ୍ତି। ତା ଦ୍ୱାରା କଣ ଭଲ ହଉଛି? କାଶ, ହଁ, କାଶ ଭଲ ହଉଛି। ଏଇଟା ବତାଉ, ଏହା ଚର୍ମ ରୋଗକୁ ଦୂର କରିଥାଏ। କାହାକୁ? ତୁଳସୀ ପତ୍ର ଚର୍ମ ରୋଗକୁ ଦୂର କରିଥାଏ। ଆଉ କଣ? ତ୍ୱଚାକୁ ସୁନ୍ଦର କରିଥାଏ। ମୁହଁର ତ୍ୱଚାକୁ ସୁନ୍ଦର କରିଥାଏ। ମୁଣ୍ଡ ବିନ୍ଧାରୁ ମଧ୍ୟ ଉପଶମ ପାଇଥାଉ। ତୁଳସୀ ପତ୍ର ମୁଣ୍ଡ ବିନ୍ଧାରୁ ମଧ୍ୟ ରକ୍ଷା କରିଥାଏ। ଆଉ କଣ କରିଥାଏ? ପତଳା ଝାଡ଼ା ଓ ବାନ୍ତି ରୋଗକୁ ମଧ୍ୟ ତୁଳସୀ ସମୂଳେ ନାଶ କରେ। ପତଳା ଝାଡ଼ାକୁ ଆଉ କଣ, ମୁଣ୍ଡ ବିନ୍ଧାକୁ ମଧ୍ୟ ତୁଳସୀ ଗଛ କଣ କରିଥାଏ? ସମୂଳେ ନାଶ କରିଥାଏ। ତୁଳସୀ ସେବନ କଲେ ମାନସିକ ଦୁର୍ବଳତା ଦୂର ହୁଏ। ତୁଳସୀ ସେବନ କଲେ ଏହା ଆଖି ଓ କାନକୁ ସୁସ୍ଥ ରଖେ। ପାଟି ଏବଂ ନାକର ଦୁର୍ଗନ୍ଧକୁ ଦୂର କରିବା ପାଇଁ ତୁଳସୀର ବ୍ୟବହାର କରାଯାଏ। କଣ କରାଯାଏ? ଦୁର୍ଗନ୍ଧକୁ ଦୂର କରାଯାଏ, ତୁଳସୀର ବ୍ୟବହାର କରାଯାଏ। ଏଇଟା କୋଉ ବିଷୟରେ ଆମେ ଜାଣିଲେ ଆଜି? ତୁଳସୀ ବିଷୟରେ। ତାପରେ ଆମେ କଣ ପଢିବା? ପୋଦିନା ପତ୍ର। ଏଇଟା କଣ? ପୋଦିନା ପତ୍ର। ପୋଦିନା ପତ୍ର ସମସ୍ତଙ୍କ ଘରେ ଥିବ। ହଁ, ପୋଦିନା ପତ୍ର ଆଉ ଉପକାରିତା ଜାଣିବା। ହେଲା, ପୋଦିନା ପତ୍ର ପାଟିର ଦୁର୍ଗନ୍ଧକୁ ଦୂର କରେ। ଆଉ କଣ କରେ? ମୁହଁର ବ୍ରଣ ତ୍ୱଚାକୁ, ମୁହଁର ବ୍ରଣ ଦୂର କରିବାକୁ ସାହାଯ୍ୟ କରେ। ତାପରେ କଣ? ପେଟ ରୋଗକୁ ସମୂଳେ ନାଶ କରେ। ଗ୍ରୀଷ୍ମ ଦିନରେ କଣ କରେ? ଗ୍ରୀଷ୍ମ ଦିନେ ଖରାର ଦୁଷ୍ପ୍ରଭାବରୁ ବଞ୍ଚିବା ପାଇଁ ଆକୁ ଆମେ ସର୍ବତ କରି ପିଇଥାଉ। କାହାକୁ? ପୋଦିନା ପତ୍ରକୁ। ଆଚ୍ଛା, ଦେଖ, ଏଇଟା କି ପତ୍ର? ହଳଦୀ ପତ୍ର। କଣ କରେ? କାଶ ରୋଗ ଭଲ କରେ। କଣ ଭଲ କରେ? ଏଇଟା କଣ ଦେଖ, ଏଇଟା କଣ? ବେଲ ପତ୍ର। ବେଲ ପତ୍ର କଣ କରେ? କୋଷ୍ଠକାଠିନ୍ୟ ରୋଗକୁ ଭଲ କରେ। ଆମକୁ ଭୋକ ନହେଲେ ଆମେ କଣ ହଉ, ବେଲ ପତ୍ର ବି ଖାଇଥାଉ। ଏଇଟା କଣ? ମନ୍ଦାର ପତ୍ର। ୟାକୁ ଲଗେଇଲେ କଣ କରେ? ଚୁଟି ଝଡ଼ିବା ବନ୍ଦ ହୁଏ। ଆଚ୍ଛା, ଏଇଟା କଣ ଦେଖ? ନିମ୍ବ ପତ୍ର। ନିମ୍ବ ପତ୍ର ଖାଇଲେ କଣ ହବ? ସମସ୍ତେ କହନ୍ତି ପିତା ଦେହ ପାଇଁ ହିତ। ଡାଇବେଟିସରୁ ମଧ୍ୟ ଆମେ ୟାକୁ ବଞ୍ଚିଥାଉ। ଏଇଟା କଣ ଦେଖ? ସଜନା ପତ୍ର। ସଜନା ପତ୍ର କଣ କରେ? ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରେ। କଣ କରେ? ଆଜି ଆମେ ଏଇ ସବୁ ପତ୍ର ମାନଙ୍କ ବିଷୟରେ, ଉପକାର ବିଷୟରେ ଜାଣିଲେ। ହେଲା? ଆଚ୍ଛା, କଣ ଜାଣିଲେ ଆମେ? କିଏ କହିପାରିବ ସଜନା ପତ୍ରର କଣ କଣ ଉପକାରିତା ମିଳେ? କଣ? Blood pressure. Very good. ତାହେଲେ